ସବୁ ଝିଅଙ୍କ ପରି ରଜରେ ସଜବାଜ ହୋଇ ବୋଲି ବୋଲି ମଜା କରିବାକୁ ଇଚ୍ଛା ଥିଲେ ମଧ୍ୟ ସୁନି ଘରେ ଆବଦ୍ଧ ହୋଇ ମନକୁ ମାରି ରହିଥିଲା, କାରଣ ସେ ଦିବ୍ୟାଙ୍ଗ। ମାତ୍ର ତା ପାଇଁ ଟିକିଏ ସମୟ ଦେଲେ ସେ ମୌଜ ମଜଲିସରେ ସାମିଲ ହେବା ସହିତ ଖୁସି ହୋଇପାରିବ। ଏ କଥାକୁ ସୁନ୍ଦରପୁର କଲୋନୀ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଲଳିତ ନାରାୟଣ ମହାପାତ୍ର ବୁଝି ତା ପାଖକୁ ଯାଇ ନୂଆ ପୋଷାକ ଦେଇ ପିନ୍ଧିବାକୁ କହିଥିଲେ। ପୋଷାକ ପିନ୍ଧିଲା ପରେ ସୁନି ଖୁସି ହୋଇଯାଇଥିଲା। ଶିକ୍ଷକ ତାକୁ ମିଠା ଖୁଆଇ ଦୋଳିରେ ବସାଇ ଝୁଲାଇଥିଲେ। ଶିକ୍ଷକ ତା ମୁହଁକୁ ଚାହିଁଲା ବେଳକୁ ଆଖି ଲୁହରେ ଛଳ ଛଳ ହୋଇଯାଇଥିଲା। ଶିକ୍ଷକ ଭାବବିହ୍ୱଳ ହୋଇଯାଇଥିଲେ। ପରେ ସେ ତାଙ୍କ ହାତକୁ ଭିଡ଼ି ଘରକୁ ଡାକିଥିଲା। ବିଦ୍ୟାଳୟ ପରିସରରେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ବୀଣାପାଣି ବେହେରାଙ୍କ ଉପସ୍ଥିତିରେ ଶିକ୍ଷକ ଲଳିତ ନାରାୟଣ ମହାପାତ୍ର ଗୁଲୁବାସ ଚାରା ରୋପଣ କରିବା ପରେ ଘରକୁ ଯାଇ ପିତାମାତାଙ୍କୁ ସାକ୍ଷାତ କରିବା ପରେ ଜାଣିବାକୁ ପାଇଥିଲେ ଯେ ଏମାନଙ୍କ ଖୁସି ପାଇଁ ସମୟ ଦେବା ଜରୁରୀ। Bureau report, SM news.